ହାଲୋ ସାଙ୍ଗମାନେ ଆସ ବୁଲି ଯିବା ବାପା କାଟେ ବାପା ମାଉସୀ ଘର ମାମା ଗୋଟେ ପାଉଡର ନେଇକି ରେଡି କରୁଛି ବର୍ଷା ଆସିଲା ଆମ ଭାଇ ଗଲୁ ରେନକୋଟ ପିନ୍ଧିକି ଯିବା ପାଇଁ ବାହାରି ଗଲୁ ମାଉସୀ ଘର ସାଙ୍ଗମାନେ କମେଣ୍ଟ କରି କହନ୍ତୁ ଏ କେଉଁ ବିଚ୍ गोरी लो गोरी तू से पारी को जीवु से पारी रो मंदिर रे किछि समय ଆମେ ବୁଲି ବାଲିକି ଆମେ ବାହାରି ଗଲୁ ମାଉସୀ ଘର ଅଭିମୁଖୀ मेघ तू शुणी जा तो दिग तू भांगी जा रे मेघ तू शुणी ଆମେ ଆଛି ପହଞ୍ଚି ଗଲୁ ମାମୁଁ ଘରେ ବୋଉ ମତେ ନେଇଗଲା ବୁଲିଆ ଆମେ ଆଛି ପହଞ୍ଚି ଗଲୁ ହଣ୍ଡା ଶାଳରେ କୋଉଠି ରୋଷେଇ ଚାଲିଛି ଆମେ ଖାଇବା ପିଇବା ସରିକି ବାହାରି ଗଲୁ ଆମ ନିଜ ଘରକୁ